ଭାଇମାନେ, ଆଜ ଆମେ ଗୋଟେ କାହାଣୀ ତମକୁ ଶୁଣେଇବି। କଳା ପାହାଡ଼ର ଭୂତ କାହାଣୀ। ଛୋଟ ଗାଁଟି ସେଠି ଥିଲା, ଆଉ ସେଠି ବହୁତ ଭୟଙ୍କର ସେ ଗୋଟେ ବୁଢ଼ୀ ଭୂତଟି ଥିଲା। ବହୁତ ଲୋକଙ୍କୁ କଞ୍ଚା ଖାଇଯାଇଛି। ଦିନ ଦ୍ୱିପହରେ ଯେତେବେଳେ କଳେଇ ଆଣିବାକୁ ଯାଆନ୍ତି, ସେଇ ଟାଇମ୍ରେ ସମସ୍ତେ ଏକାଠି ହିଁ ଯାଆନ୍ତି। ଯିଏ ଏକୁଟିଆ ଆସିବ ତାଙ୍କୁ ଖାଇଯାଆନ୍ତି। ଚାଲ ଆମେ ଶୁଣିବା ତାଙ୍କ ବିଷୟରେ। ଭାଇମାନେ, ତମେ ଜାଣିଛ ସେ ଯେଉଁ ଘରେ ଯେଉଁ ଭୂତ ନାହିଁ କି, ବହୁତ ଭୟଙ୍କର ଭୂତ। ଏକୁଟିଆ ଯାଇ ହେବନି। ମୁଁ ଗୋଟେ ଥର ମଦ ପିଇକି ଘରେ ଶୋଇପଡ଼ିଥିଲି ଯେ ଖାଲି ଉଠାଇଲେ। ଆରେ ଡେଙ୍ଗୁଏ, ଆଉ ଜାଣିଛୁ ସେ ଘରେ କ'ଣ ଭୂତ ଅଛି ବୋଲି ମୁଁ ଶୁଣିବାକୁ ପାଉଛି? ହଁ, ମୁଁ ଯିବି ସେ ଘର ଦେଖିବା ପାଇଁ। କେମିତିଆ ଘର, କେଉଁଠି ଅଛି, ତୁ ମୋତେ କହିବୁ କେମିତି ଭୂତ ଅଛି? ଆରେ ତମେ ସବୁ ଗାଣ୍ଡି ହଗୁରା, ତମେ ପେଣ୍ଟରେ ହଗିଦେବ। ମୁଁ ସାହସୀ ଲୋକ, ମୋର ସେମିତି କିଛି ନାହିଁ, ମୁଁ ଯିବି। ଭାଇ, ତୁ କେତେ ଜାଣିନୁ, ବହୁତ ଭୟଙ୍କର ସେ ଜାଗାଟା। ହଁ, ତତେ ମନା କରୁଛି, ତୁ ଜାନି। ତୋ ଗଳା ଚିପିକି ନ ଖାଇଯିବ, ତୋ ପେଟରୁ ସବୁ ଅଞ୍ଚ ପିଛୁଳା ବାହାର କରିଦେବ। ତୁ ଜାଣିପାରୁନୁ, ତୋ ସାହସୀ ଦୋକାନ। ଏମିତି ବହୁତ ଲୋକ ଯାଇଛନ୍ତି, ତାଙ୍କୁ ଚିପିକି ଖାଇ ଦେଉଛି। ମୋ କଥା ବୁଝରେ, ତୋ ଗଳା ତ ଧରୁଛି ମାନେ ହଗିଦେବୁ ପ୍ୟାଣ୍ଟରେ। ଆରେ ବିଶ୍ୱାସ କରେ, ମୋର କିଛି ହେବନି, ମୁଁ ଗୋଟେ ସାହସୀ ଲୋକ। ଗେଡ଼ୁ ଚାଲି ଚାଲି ବାଟରେ ଯାଉଛି। ତା ମନରେ ଭୟ ଅଛି ନା ସାହସ ଅଛି, କ'ଣ ତା ମନରେ ଅଛି କିଛି ଜଣାପଡ଼ୁନି। ଚାଲ ଦେଖିବା ତା ସାଥିରେ କ'ଣ ଘଟଣା ଘଟିଅଛି ଦେଖିବା। କାହିଁ ତ ମୋତେ ଯେତିକି ଜଣାପଡ଼ିଲି, ପେଣ୍ଟରେ ବୋଧେ ହଗି ସାରିଲି ଡରରେ। ଶଳା, କେହି ମିଳୁନାହାନ୍ତି ମୋତେ। ମୁଁ ଖାଇବି ଖାଇବି, ରକ୍ତ ଖାଇବାକୁ ଇଚ୍ଛା ହେଉଛି। ମୋତେ କେହି ମିଳୁନାହାନ୍ତି, ମୁଁ ଖାଇବି, ମୋର ରକ୍ତ ଖାଇଯିବି। ଶଳା, ସିଆଡ଼ୁ ଦେଖେ ଗୋଟେ ଚାଲିକି ଆଇଲେ। ଆଜି ବାରିପଡ଼ାକୁ ପୁରା ରକ୍ତ ଶୋଷି ଖାଇଥିବି ମୁଁ। ଆଗରେ କିଏ ଆସିଲା? ହଁ, ତତେ ଖାଇବି, ଜଲ୍ଦି ଆ। ଶଳା, ଏ ମୋତେ ଡରୁନି। ଆଉ କିଏ ଏତେ ଝାଡ଼ ଭାଙ୍ଗି? ଏଇ ଜଲ୍ଦି ଆ, ମୁଁ ତତେ ଖାଇଲୁ। ତୁ ଜାଣିନି ମୋତେ, ମୁଁ କିଏ? ସେ ମୁଁ ପିଶାଚିନୀ। ହ୍ୟାଲୋ, ହେ ଡାହାଣୀ ମାଉସୀ, ତୁ କ'ଣ ମୋତେ ସତରେ ଖାଇଦେବୁ? ମୁଁ ତୋ ପାଖକୁ ଆଇଛି ଲୋ। ସମସ୍ତେ କୁହନ୍ତି ଘରେ ଡରଉଛି ସମସ୍ତେ। କାହିଁ ତ ତୁ ତ ଭଲରେ ବଇଛୁ, ମୋତେ କିଛି ଖାଇଦେଉନୁ। ଆସୁଛୁ ମୋତେ ଖାଇ ଦେଇଥାନ୍ତୁ। ହଁ, କ'ଣ ହେଇଛି ତୋର? ନା ମୋ ରକ୍ତ ଖାଇ ବୋଲି ଆଇଛୁ? ମୁଁ ନିରୀହ ନିରୀହ ଲୋକଟା ଲୋ, ମୁଁ କିଛି ଜାଣିନି। ଆଉ ତୁ ମୋତେ କ'ଣ ପାଇଁ ଖାଇବୁ? ତୁ ଯାଉନୁ, ମୁଁ ତୋତେ ପୁରୀରେ ସମୁଦ୍ରରେ ଭସେଇ ଦେବି, ପୁଣ୍ୟ ଅର୍ଜନ ହେବ, ସ୍ୱର୍ଗପୁର ଯିବୁ। ତୁ ଏମିତି କାହିଁ? ହଁ ହଉ, ତୁ ଚା ଚା, ମୁଁ ତୋତେ କିଛି ଖାଇବିନି। ଶଳା, ସେଇଠି ଭୂତ ଦେଖି ଖାଇଦେବି ୟାକୁ। ଆଉ ଶଳା ମୋତେ ଜାଣିନି, ଆଉ ଖାଇଯିବି। ଏଇନା ଖାଇସାନ୍ତି ଯେ ଆଇଲେ। ଦୁମ ଦୁମ ଏ ଏ। ଖାଇବି ଖାଇବି, ୱାଉ ୱାଉ ୱାଉ। ଆରେ କୁଆଡ଼େ ଯାଉଛୁ ତୁ? ମୁଁ ତତେ ଖାଇବି ରେ। ତୁ ଚା ଦୌଡ଼ି ଦୌଡ଼ି କବେ ଯାଉଛୁ? ମୁଁ ତତେ ଖାଇବି, ଖାଲି ଅପେକ୍ଷା କରେ। ଅମାବାସ୍ୟା ହେଇସାରିଲା ପରେ ତତେ ମୁଁ ଖାଇବି। ଆରେ ଖାଇବି ଖାଇବି। ହୋ ହୋ ବୋ ବୋଉଲ, ମୋ ଜୀବନ ପଳେଇଥିଲା। ଯାହା ଭୂତ କବଳ ହେଇଛି, ଆଉ ସିଆଡ଼େ ଯିବିନି। ଶଳା କହିଦେଇଛି ନା। ଆରେ ଜାଣିଛୁ, ମୁଁ ଆସିଲି ହେରି। ଦେଖୁଛୁ ମୋ କେତେ ସାହସ, ଭୂତ ସହ କଥା ହେଇକି ଆସିଲି। ତାକୁ କହିଛି ମୁଁ ପୁରୀ ନେଇକି ତାକୁ ଭସେଇ ଦେବି, ପୁରା ପୁଣ୍ୟ ଅର୍ଜନ କରିବ, ଜାଣିଛୁ ନାଇଁ? ଯାଉ ଶଳା ଜାଣିନି, ମୁଁ ନହେଲେ ଶଳା ପ୍ୟାଣ୍ଟ ରଖିଦେଇଥିଲି। ଆରେ ଭାଇ, ଗେଡ଼ୁ ଭାଇ, ତୁ ସତରେ ଯାଇଥିଲୁ? କାହିଁ ମୋର ବିଶ୍ୱାସ ହଉନି। ତୁ ସେଠି ବଞ୍ଚିକି ଆସିଲୁ ମାନେ ତତେ ମାନିବାକୁ ପଡ଼ିବ। ତୋ ସାହସ ମାନେ ତତେ ମୁଁ ଧନ୍ୟବାଦ ଦେଉଛି ଭାଇ, ତତେ ମାନିବାକୁ ପଡ଼ିବ ରେ। ଆରେ ଭାଇ, ମୋର କାହିଁ ବିଶ୍ୱାସ ହଉନି ତୁ ଗଲା ଭଳିଆ। କାହିଁକି ନା ତୁ ଏମିତି ଯାଇଥିବୁ, ମୋର କାହିଁ ବିଶ୍ୱାସ ହଉନି। କାହିଁକି ନା ତା ପଗଳ ଯାଉଛି, ସେ ଯାଇନି। ଚାଲ ଯିବା ତାହେଲେ, ମୁଁ ତୋର ତୋର ମୋର ଯିବି।